ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଏବଂ ନବରାତ୍ର ଅବସରରେ ମୁଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ଭଉଣୀ ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀଙ୍କର ସୁଖ ଏବଂ ସମୃଦ୍ଧି କାମନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପୂଜା ସମସ୍ତଙ୍କ ଜୀବନରେ ସୁଖ ଏବଂ ଆନନ୍ଦ ଭରି, ଏହା ହିଁ ମୋର ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।